ସାଙ୍ଗ ମାନେ ଆପଣ ମାନେ ଯେମିତି କି ଦେଖୁଛନ୍ତି ମୁଁ OSSSC ର ସାଇଟ୍ ଅଫିସିଆଲ ୱେବସାଇଟ୍ କୁ ଖୋଲିକି ରଖିଛି କାହିଁକି ନା ଆଜି ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ଆପଣ ମାନଙ୍କୁ ଦେବାକୁ ଯାଉଛି ଯେ OSSSC ର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା ତାର ଆଡମିଟ୍ କାର୍ଡ଼ ଆସିଯାଇଛି। ତେଣୁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କେମିତି ମୋବାଇଲରେ କରିବେ ମୁଁ ତାହା ଆପଣମାନଙ୍କୁ ଦେଖିବାକୁ ଯାଉଛି। ତେଣୁ ପ୍ରଥମେ ଗୁଗଲରେ OSSSC.gov.in ଓପେନ୍ କରନ୍ତୁ। ଏଇଠି ଓପେନ୍ କଲି ଦେଖନ୍ତୁ, ତାପରେ ଲଗଇନ୍ ଅପସନ୍କୁ ଯାଆନ୍ତୁ। ଲଗଇନ୍ ଅପସନ୍ ପରେ ଯଦି ଆପଣଙ୍କର ଆଇ ଡ଼ି ପାସୱାର୍ଡ଼ ମନେ ଅଛି ତାହେଲେ ଆଇ ଡ଼ି ପାସୱାର୍ଡ଼ ଦିଅନ୍ତୁ, ନାହିଁ ତ ଲଗଇନ୍ ୟୁଜିଂ OTP ମୋବାଇଲ ନମ୍ବର ଦେଇକି OTP ମାରନ୍ତୁ। ତାପରେ ଯେଉଁ ଅଛି ଭେରିଫାଏ ଦେଇଛି କ୍ୟାପ୍ଚା ସେଇଟା କରନ୍ତୁ। ତାପରେ ଜେନେରେଟ୍ OTP ମାରନ୍ତୁ। ତାପରେ ଯେଉଁ OTP ଆପଣଙ୍କ ମୋବାଇଲକୁ ଆସିଲା ସେ OTPକୁ ଏଣ୍ଟର କରନ୍ତୁ। ପୁଣି ଥରେ ଏଇ କ୍ୟାପ୍ଚାକୁ ଏଣ୍ଟ୍ରି କରନ୍ତୁ। କ୍ୟାପ୍ଚାକୁ ଏଣ୍ଟ୍ରି କରନ୍ତୁ। ଏବେ ଏଣ୍ଟ୍ରି କରନ୍ତୁ, ଏବେ ଦେଖନ୍ତୁ ଆପଣଙ୍କ ସାଇଟ୍ ଖୋଲିଯିବ। ଏବେ ଉପରେ ଯେଉଁ ଆରୋ ମାର୍କ ଅଛି ଡେସ୍କଟପ୍ ସାଇଟ୍ କରି ରଖିଥାନ୍ତୁ କିମ୍ବା ଯେକୌଣସି ସାଇଟ୍ ହେଇଥାଉ, ଆପଣ ଏ ଉପରେ ଯେଉଁ ଅଛି ତୀର ଚିହ୍ନ ସେଇଠି ମାରନ୍ତୁ। ଆପ୍ଲିକେସନ୍ ମେନୁ ଫାଷ୍ଟ ଦେଖନ୍ତୁ, ହୋମ୍ ହୋମ୍ ତଳକୁ ଆପ୍ଲିକେସନ୍ ମେନୁ, ଆପ୍ଲିକେସନ୍ ମାନଙ୍କ ତଳକୁ ଅଛି ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ, ଏଠି ଦେଖନ୍ତୁ। ତାପରେ ତଳେ ଡାଉନଲୋଡ଼ ଆଡମିସନ୍ ଲେଟର୍ ମାରିବେ ଏଇଠି, ଏଇଠି ମାରିଲା ପରେ ଆପଣଙ୍କର ଆସିଯିବ। ଏଇଠି ଦେଖନ୍ତୁ ଆସିଗଲା ପୋଷ୍ଟ ନେମ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା'ର କ୍ଲିକ୍ ହିୟର୍ ଫର୍ ଡାଉନଲୋଡ଼ ଆଡମିଟ୍ କାର୍ଡ଼ ମୁଁ ମାରିଦେଇଛି ଏଠି। ଯେହେତୁ ମୁଁ ପ୍ରିଭିୟସ୍ଲି ମାରିଥିଲି ମୁଁ ଆଉ ଥରେ ମାରିଦେଉଛି, ତଥାପି ଏ ଦେଖନ୍ତୁ ଆସିଯାଇଛି ଆଡମିଟ୍ କାର୍ଡ଼। ଇଏ ହେଉଛି ଆଡମିଟ୍ କାର୍ଡ଼, ଦେଖନ୍ତୁ ଏକ୍ଜାମ୍ ଅଛି 26/9/2021 ସନ୍ଡେ, ରିଟିନ୍ ଟେଷ୍ଟ 2:30 to 5 ପର୍ଯ୍ୟନ୍ତ। ତେଣୁ ସାଙ୍ଗମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଭେଟ ହେବା LSIର ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।